ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କୁ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି ହେଉଛି 15 ଜୁଲାଇ 2024 ମସିହା, ବୁଧ ପୁଷ୍ୟା ନକ୍ଷତ୍ର ବୁଧବାର ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିବସରେ ଯଦି କୌଣସି ଆପଣ ବେନିଫିଟ୍ ଚାହୁଁଛନ୍ତି, ଚାहे କର୍ମକ୍ଷେତ୍ର ହଉ, ଚାहे ମ୍ୟାରେଜ ଲାଇଫ ହଉ, ଚାहे ବିଜନେସ୍ ହଉ, ଅନ୍ୟଥା ସୁଖ ଶାନ୍ତି ହଉ, ଏ ଚାରୋଟି ଯଦି ଚାହୁଁଛନ୍ତି, ବିଦ୍ୟାର୍ଥୀ ମଧ୍ୟ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ। ଯଦି ପାଞ୍ଚଟି ଆପଣ ଚାହୁଁଛନ୍ତି, ତାହେଲେ ଏନର୍ଜି ପ୍ଲାଣ୍ଟକୁ ସ୍ଥାପନା କରନ୍ତୁ। ତାହେଲେ ଏନର୍ଜି କାହାଥିରେ ଅଛି, କୋଉ ପ୍ଲାଣ୍ଟରେ ଅଛି, କୋଉ ଆମର ଗଛରେ ଅଛି ଆମେ ଜାଣିବା। ଯେମିତି ପ୍ରଶସ୍ତ ଗଛ, ବର ଗଛ, ଜବରଦସ୍ତ ଆମ୍ବ୍ର ଗଛ, ପଞ୍ଚପଲ୍ଲବ ଆମେ ଯୋଉ ପୂଜା ପାଠରେ ଲଗେଇଥାଉ, କାହିଁକି ଏସବୁ ଗୋଟିଏ ହେଉଛି ପୂର୍ଣ୍ଣ ତୀର୍ଥତା ପତ୍ର ବୋଲି କୁହାଯାଏ। ଆଉ ହାଇ ଏନର୍ଜି ଆମେ ଥାଏ ଯୋଉଠି ପୂଜା ପାଠ ହୁଏ, ସାଇନ୍ସ ହୁଏ, ଯୋଉଠି ପୂଜା ପାଠରେ ଅଧିକ ଏନର୍ଜି କ୍ରିଏଟ୍ କରିବା ପାଇଁ ଗଲେ ଏଇଠି ପଞ୍ଚପଲ୍ଲବ ବି ୟୁଜ୍ କରାଯାଏ। ତା ନିଶ୍ଚିତ ରୂପରେ ଆଜି ପାରୁଛନ୍ତି ବର ଓସ୍ତ ଗଛକୁ ମିଶାଇ କୌଣସି କ୍ଷେତ୍ରରେ ସ୍ଥାପନା କରନ୍ତୁ। ଅନ୍ୟଥା ଯଦି ନାହିଁ, ବର ଗଛ ହଉ, ପ୍ରଶସ୍ତ ଗଛ ହଉ, ଜରି ଗଛ ହଉ, ଉଦମ୍ବର ହଉ, ବା କୌଣସି ଶାଳ ହଉ, ବା ପଣସ ହଉ, ଆମ୍ବ ହଉ, ଯେକୌଣସି ଗଛ ଆପଣ ସ୍ଥାପନା କରନ୍ତୁ। ଏବଂ ଦେବାଳୟ ପାଖରେ ଯଦି ଗୋଟିଏ ନଡ଼ିଆ ଗଛ ସ୍ଥାପନା କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ସ୍ୱର୍ଗତ ପ୍ରାପ୍ତି ହୁଏ। ମାନେ ମନର କାମନା ଯାହା ବି ଆପଣ ଚାହୁଁଛନ୍ତି, ତା ନିଶ୍ଚିତ ସଫଳତା ଦେଖାଦେବ। ପ୍ରଭୁ ମନେ ରଖିଥାନ୍ତୁ, ଆଜି ବୁଧବାର, ପୁଷ୍ୟା ନକ୍ଷତ୍ର, କୌଣସି ଦେବାଳୟ ପାଖରେ ଶ୍ରୀଫଳ ଗଛ ରୋପଣ କରନ୍ତୁ। ବହୁତ ଫାଇଦା ଅଛି, ବହୁତ ଫାଇଦା ହବ। କିଛି ଆଦର କ୍ୱେଶ୍ଚିନ୍ ନାହିଁ, ଲଗାନ୍ତୁ, ବେନିଫିଟ୍ ଦେବେ। ଏତ ଥିଲା ଆଜି ଦିନର ଆପଣଙ୍କ ପାଇଁ ଏକ ହିତ କାର୍ଯ୍ୟ ପାଇଁ ଉପଦେଶ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 15 ଜୁଲାଇ 2024 ମସିହା, ଆଷାଢ଼ ମାସ, ଶୁକ୍ଳପକ୍ଷ, ପ୍ରତିପଦା ତିଥି, ପୁଷ୍ୟା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭ ସମୟ ପ୍ରାତଃ 5:16 ଠାରୁ 8:35 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହବ। ତତ୍ପଶ୍ଚାତ ପ୍ରାତଃ 10:14 ଠାରୁ 11:52 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହବ। ପୁନଃ ସାୟଂ 3:11 ଠାରୁ 6:29, ପୁନଃ ରାତ୍ର 7:50 ଠାରୁ 11:53 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହବ। ଆଜି ଦିନ ରାହୁ କାଳ ସମୟ ପ୍ରାତଃ 11:53 ଠାରୁ ମଧ୍ୟାହ୍ନ 1:25 ପର୍ଯ୍ୟନ୍ତ ରାହୁ କାଳ ସମୟ ଭୋଗ ହବ। ଉକ୍ତ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ, ବର୍ଜିତ। ଆଜି ଦିନର ଘାତ ବାର ଆଜି ବୁଧବାର ଅଛି। କର୍କଟ ରାଶିକୁ ଘାତ ବାର ଅଛି ଏବଂ ଆଜି ଦିନର ଘାତ ଚନ୍ଦ୍ର କୌଣସି ରାଶି ପ୍ରତି ନାହିଁ। ଏବଂ ଆଜି ଉଭା ଯାତ୍ରା, ଆଜି ପ୍ରତିଷ୍ଠା କାର୍ଯ୍ୟ ଅଛି। ନୂତନ ଗୃହ ପ୍ରବେଶ, ପ୍ରତିଷ୍ଠା, ନାମକରଣ, ଅନ୍ନପ୍ରାଶନ ଇତ୍ୟାଦି ଅନେକ ପ୍ରକାର ନୂତନ ଗୃହ ପ୍ରବେଶ ଯାହାର ଅଛି, ପୁରାତନ ଗୃହ ପ୍ରବେଶ ପ୍ରତିଷ୍ଠା ଏବଂ ନୂତନ ଗୃହ ପ୍ରବେଶ ପ୍ରତିଷ୍ଠା ମଧ୍ୟ କରିପାରିବେ। ପ୍ରତିଷ୍ଠା କର୍ମ ଅଛି, ସଫଳତା ମିଳିବ, ଆନନ୍ଦ ମିଳିବ। ଆଜି ଉଭାଯାତ୍ରା ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଉଭାଯାତ୍ରା ଅଛି। ଏତଦ୍ ବ୍ୟତୀତ ଆଜି କୌଣସି ବି କାର୍ଯ୍ୟ କରୁଛନ୍ତି, ମନେ ରଖିଥିବା ଦରକାର, କୌଣସି ବି ପ୍ରତିଷ୍ଠା, ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି, ପ୍ରଥମତଃ ଏକ ପାତ୍ରରେ କିଛି ଅରୁଆ ଚାଉଳ ନେବେ, ସେଥିରେ 7 ଖଣ୍ଡ ହଳଦୀ ରଖି ହଳଦିଆ ବସ୍ତ୍ର ଖଣ୍ଡେ ପକାଇ କୌଣସି ବ୍ରାହ୍ମଣୀକୁ ଦାନ କରିବେ, ବୋଲେ ବ୍ରାହ୍ମଣ ଦେବତାକୁ ଦାନ କରିବେ। ଯଦି କେହି ନ ନେଉଛନ୍ତି, ପ୍ରଶସ୍ତ ବୃକ୍ଷ ମୂଳରେ ଭଗବାନ ବିଷ୍ଣୁଙ୍କୁ ଦାନ କରି ଆସିବେ। ତାପରେ ଶୁଭ କାର୍ଯ୍ୟ କରିବେ, ଅଧିକରୁ ଅଧିକ ସଫଳତା ଦେଖାଦେବ ଏବଂ କାର୍ଯ୍ୟରେ ସିଦ୍ଧି ଅଛି, କାରଣ ଆଜି ପ୍ରତିପଦା ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷରାଶି। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଅଛି, ଆନନ୍ଦ ଦେଖାଦେବ, ବେନିଫିଟ୍ ରହିବ। ନୂତନ ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ପୁରାତନ ଗୃହରେ ମଧ୍ୟ ସେଟିଂ କରିବାକୁ ଚାହୁଁଛନ୍ତି, ଆଜି ଜବରଦସ୍ତ ମୌକା ଅଛି, କରିପାରିବେ।
ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କୌଣସି ଗଲତ ଡିସିସନ ନେବା ପୂର୍ବରୁ ଭାବି ଚିନ୍ତି ଦେଖନ୍ତୁ। ଆଜି ଲକି ନମ୍ବର 5, ଲକି କଲର୍ସ ଗ୍ରୀନ, ଲକି ଡାଇରେକ୍ସନ ନର୍ଥ। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖରେ ଦିନ କଟିବ। ବୃଷ ରାଶି, ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟ ସଫଳତା ମଧ୍ୟ ଦେଖାଦେଉଛି। ଅଧିକ ଲୋଭ, ଆସକ୍ତ, ଜିଦି ବାଣୀ ବ୍ୟବହାର ଯୋଗୁଁ ବହୁତ କିଛି ନୁକସାନ ହେବାର ସମ୍ଭାବନା ଦେଖାଦେଉଛି। ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ ବା ନେଗେଟିଭ ଚିନ୍ତା କରିବା ଉଚିତ ନୁହେଁ। ନିଶ୍ଚିତ ରୂପରେ ସହଯୋଗ, ସହାନୁଭୂତି ଆପଣଙ୍କର ଭାଇ, ଆପଣ ମିତ୍ର ଆପଣଙ୍କୁ ନିଶ୍ଚିତ ରୂପରେ କରିବେ। ବାହାର ଲୋକ କେହି ନୁହନ୍ତି। ଆଜି ଲକି ନମ୍ବର 2, ଲକି କଲର୍ସ ହ୍ୱାଇଟ୍, ଲକି ଡାଇରେକ୍ସନ ନର୍ଥ ୱେଷ୍ଟ। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖରେ ଦିନ କଟିବ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ଆନନ୍ଦ ଦେଖାଦେବ। ଅର୍ଥ ଯୋଗ ଅଛି। କର୍ମକ୍ଷେତ୍ରରେ ସଫଳତା ମଧ୍ୟ ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଆଜି ଲକି ନମ୍ବର 1, ଲକି କଲର୍ସ ପିଙ୍କ, ଲକି ଡାଇରେକ୍ସନ ଇଷ୍ଟ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖରେ ଦିନ କଟିବ। କର୍କଟ ରାଶି, ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଛଳ କପଟ ଠାରୁ ଦୂରେଇ ରହିବା। ବିଶ୍ୱାସର ଧୋକା ଲାଗିପାରେ ବା କୌଣସି କାର୍ଯ୍ୟ କରୁଛନ୍ତି ମନ ଲଗେଇ ଅଧିକରୁ ଅଧିକ ଡିପ୍ଲି ଚିନ୍ତା କରି କରିବା ଆବଶ୍ୟକତା ଅଛି। ଆଜିର ଲକି ନମ୍ବର 7, ଲକି କଲର୍ସ ଗ୍ରେ, ଲକି ଡାଇରେକ୍ସନ ସାଉଥ। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖରେ ଦିନ କଟିବ। ସିଂହ ରାଶି, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଟିକେ ବଢ଼ିବ କିନ୍ତୁ ଯଥାର୍ଥ ରହିବ। ତୀର୍ଥବ୍ରତ ଯାତ୍ରା ଦେବ କାର୍ଯ୍ୟରେ ସମୟ ଅତିବାହିତ ହେବ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବେ ଏବଂ ଯାହା କିଛି ଧନ ଆପଣଙ୍କର ମାର୍କେଟରେ କିଛି ପଶିଥିଲା ସେ ପୁନଃ ଆପଣଙ୍କ ପାଖକୁ ରିଟର୍ନ ଆସିବାର ସମ୍ଭାବନା ଦେଖାଦେଉଛି ଏବଂ କିଛି ଅର୍ଥ ପ୍ରାପ୍ତି ଯୋଗ ମଧ୍ୟ ଅଛି। ଆଜିର ଲକି ନମ୍ବର 6, ଲକି କଲର୍ସ ହ୍ୱାଇଟ୍, ଲକି ଡାଇରେକ୍ସନ ସାଉଥ ଇଷ୍ଟ। ଭଗବାନ ଗଣେଶ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। କିନ୍ତୁ ମନେ ରଖିଥିବେ, ଅନ୍ୟଥା କୌଣସି ଋଣ ନେଇଥିଲେ ଋଣ ମୁକ୍ତ ହେବାର ସମୟ ଅଛି। ଆଜି ସୁଖ ଦିନ। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି। ବାସ୍ ପ୍ଲାନ୍ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଚାहे ବେପାର ବାଣିଜ୍ୟ ହଉ, ଚାहे ଇନକମ୍ ସୋର୍ସରେ ହଉ, ଚାहे ଆପଣଙ୍କ ସନ୍ତାନକୁ ନେଇ ହଉ ବା ପେଟ ଜନିତ ରୋଗରୁ ମୁକ୍ତ ହେବାର ସମ୍ଭାବନା ଦେଖାଦେଉଛି। ଅନ୍ୟ ଜଣଙ୍କ ପାଇଁ ମଧ୍ୟ ଆପଣ ସହଯୋଗକାରୀ ଆଜି ଦେଖାଦେବ। ଆଜି ଲକି ନମ୍ବର 1, ଲକି କଲର୍ସ ପିଙ୍କ, ଲକି ଡାଇରେକ୍ସନ ଇଷ୍ଟ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖରେ ଦିନ କଟିବ। ତୁଳାରାଶି, ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ମନର କାମନା ଆଜି ଫୁର୍ତ୍ତି ଦେଖାଦେବ। ନିଜ ମନକୁ ଆଜି ଫୁର୍ତ୍ତି ରଖିବା ଦରକାର ଅଛି। ପିତା, ଗୁରୁଜନ ଏମାନଙ୍କ ସହିତ ବେଶ୍ରଦ୍ଧା ଆଦରତା ରଖନ୍ତୁ। ଆନନ୍ଦରେ ଦିନ କାଟିବାକୁ ଚେଷ୍ଟା କରନ୍ତୁ। ଜବରେ ଅଛନ୍ତି, ବିନ୍ଦାସ ରୁହନ୍ତୁ। ଜବରେ ସଫଳତା ମଧ୍ୟ ଦେଖାଦେବ। କୌଣସି ନୂତନ ଜବରେ ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ମଧ୍ୟ ବିଜୟ ପ୍ରାପ୍ତି ହେବ। ତାହା କହିବାରେ ତାତ୍ପର୍ଯ୍ୟ ହେଲା କୌଣସି ନୂତନ ଜବ୍ ଚାହୁଁଛନ୍ତି ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, ଏକ୍ଜାମ୍ ଦିଅନ୍ତୁ ବା ଜଏନିଂ କରନ୍ତୁ। ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟ, ସଫଳତା ଇତ୍ୟାଦି ଆଜି ପ୍ରାପ୍ତି ଯୋଗ ଅଛି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ବା ମାତୃତୁଲ୍ୟ ବ୍ୟକ୍ତିଙ୍କୁ ନେଇ କିଛି ସମସ୍ୟା ଗୃହରେ ଦେଖାଦେବାର ସମ୍ଭାବନା ଦେଖାଦେଉଛି। ତଥା କୌଣସି ମହିଳାକୁ ନେଇ ଅଫିସିଆଲି କିଛି କୌଣସି ବାଦ ବିବାଦ ବା ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ, ଟିକେ ସାବଧାନ। ଆଜି ଲକି ନମ୍ବର 2, ଲକି କଲର୍ସ ହ୍ୱାଇଟ୍, ଲକି ଡାଇରେକ୍ସନ ନର୍ଥ ୱେଷ୍ଟ। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖ ଦିନ କଟିବ। ବିଚାର ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ସହଯୋଗ ମିଳିବ, ଆନନ୍ଦ ମିଳିବ। ଭାଗ୍ୟର ପରିବର୍ତ୍ତନତା ଦେଖାଦେବ। ଶ୍ରଦ୍ଧା ଆଦରତା ମଧ୍ୟ ଦେଖାଦେବ। ଆଜିର ଲକି ନମ୍ବର 5, ଲକି କଲର୍ସ ଗ୍ରୀନ, ଲକି ଡାଇରେକ୍ସନ ନର୍ଥ। ଭଗବାନ ଲକ୍ଷ୍ମୀଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। ଧନୁରାଶି, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଯୋଗ, କର୍ମ ଯୋଗ ମଧ୍ୟ ଆଜି ଦେଖାଦେଉଛି। କିଛି ଧନର ଆଦାନ ପ୍ରଦାନକୁ ନେଇ ଟିକେ ଭାବିଚିନ୍ତି କରିବେ। ଅନ୍ୟଥା ଧୋକା ନ ଖାଆନ୍ତୁ, କଷ୍ଟ ନ ପାଆନ୍ତୁ ବା କୌଣସି ସମସ୍ୟାରେ ନ ଆସନ୍ତୁ। କିନ୍ତୁ ଭାଗ୍ୟରେ ପରିବର୍ତ୍ତନତା ଦେଖାଦେବ। ନିଜର ମନୋକାମନା ପୂର୍ତ୍ତି ଦେଖାଦେବ। ଶ୍ୱଶୁରାଳୟରେ ସମ୍ମାନିତ ହେବେ। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ପ୍ରାପ୍ତି ଅଛି। ଆଜି ଲକି ନମ୍ବର 8, ଲକି କଲର୍ସ ବ୍ଲାକ୍, ଲକି ଡାଇରେକ୍ସନ ୱେଷ୍ଟ। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ସୁଖର ଦିନ କଟିବ। ମକର ରାଶି, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ ଏବଂ ନୂତନ କାର୍ଯ୍ୟ, ନୂତନ ପ୍ରତିଷ୍ଠା କାର୍ଯ୍ୟ, କୌଣସି ନୂତନ ଦୂରଯାତ୍ରା କରୁଛନ୍ତି, କାର୍ଯ୍ୟ କରିବାକୁ ପ୍ଲାନ୍ କରୁଛନ୍ତି ବା ଚେଷ୍ଟା କରୁଛନ୍ତି ବା କିଛି ସିଷ୍ଟମ ଆରମ୍ଭ କରୁଛନ୍ତି, ନିଶ୍ଚିତ ରୂପରେ ତାହା ସଫଳତା ଦେଖାଦେବ। ଆପଣଙ୍କର ବୁଦ୍ଧି, ଆପଣଙ୍କର ବିଦ୍ୟା, ଆପଣଙ୍କର ଚତୁରତା ଆପଣଙ୍କୁ ଆଜି ସହଯୋଗ କରିବ।
बस किसी करने आवश्यकता अच्छे क्रोध जिद्दी अहंकार पुराणा कथा को आलोचना करवा ये सब ठीक नुहे। आज लकी नंबर 4 लकी कार्ड्स लकी डायरेक्शन साउथ वेस्ट महाप्रभु मंत्र सहित पूजा अर्चना करूँ महामृत्युंजय मंत्र को जप करूँ शुक्ल दिन कटे। कुंभ राशि व्यक्ति मान सुस्वादु भोजन कर्म व्यापार वाणिज्य क्षेत्र में सफलता अच्छे खर्च देखादेव टे सावधान रहे लेन देन को नहीं चिंता बढ़। आज लकी नंबर 4 लकी कार्ड्स लकी डायरेक्शन साउथ वेस्ट गोमाता को सेवा करूँ गायत्री मंत्र को जप करूँ जब पार्टी पितृ को तर्पण करूँ सुखा दिन कटे। एवं लंबा टूर एंड ट्रावेल्स अच्छे स्वास्थ्य प्रति ध्यान दिंतु पानी को खर्च ठार बचा कम खर्च कर पहाड़िया अंचल जल संबंधित स्थान ठार दूरे रहा अत्यंत आवश्यकता अच्छे। मीन राशि व्यक्ति मान वाणी व्यवहार द्वारा आप अधिक सफलता पाइबे। आयाधिपति क्षेत्र में यथेष्ट सफलता देखा धर्म क्षेत्र में आनंद मिले इन्वेस्टमेंट लाभवान है संतान को आनंदित हे आप चेष्टा प्रति चेष्टा सफलता बस कौन सी अधिक आशावादी हवा ना जदि ना दुख लगे तेल हौ न हो चेष्टा प्रति चेष्टा करवा 100% अधिक आशावादी होगा दुखर कारक अटे स्पेसिफिक ये मीन राशि व्यक्ति बना पाए जल्दी विश्वास करवा भरोसा करवा आशावादी और निर्भरशील हवा तार दुख निश्चित देखा। आज लकी नंबर 8 लकी कलर्स ब्लैक लकी डायरेक्शन वेस्ट हनुमान महाप्रभु वज्र बाण स्तोत्र पाठ करूँ सुखा दिन कटे। प्रिय दर्शक बंधु एत आज दिन 12टा राशिफल आज तो समय जाइए कार्यक्रम को आम ये रखुचु पुणी देखा आगामी जय जगन्नाथ नमस्कार।